ପାଇଁ ପୁଣି ଥରେ ଆପଣମାନଙ୍କୁ ଆପଣଙ୍କ ଛୋଟ ଭାଇ ତରଫରୁ, ଆପଣଙ୍କର ସହଯୋଗୀ ତରଫରୁ, ଆପଣଙ୍କ ବନ୍ଧୁ ଭାବରେ ମୁଁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଥରେ ଯିଏ ବାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ, ଆପଣଙ୍କ ସେବା କରିବା ପାଇଁ, ଆପଣଙ୍କ ସମସ୍ୟାର ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ିବି, ଆପଣଙ୍କ ସ୍ୱର ହେବି, ଆପଣଙ୍କ କଷ୍ଟର କଷ୍ଟକୁ ନିଜ କାନ୍ଧରେ ବୋହିକି ମୁଁ ଉପସ୍ଥାପନ କରିବି। ଆଜି ବିଗତ ଦିନମାନଙ୍କର ମଧ୍ୟ ଆପଣମାନେ ମୋତେ ମନେ ରଖିଥିବେ, ବିଗତ ବର୍ଷମାନଙ୍କ ମଧ୍ୟରେ ଯଦି କୌଣସି ହକର ଭାଇମାନଙ୍କୁ ଯଦି କିଏ ନିମନ୍ତ୍ରଣ କରିଥିଲା, ମୁଁ ଗୋଟେ ଛୋଟ କାର୍ଯ୍ୟକ୍ରମ କରିକି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି, ଆଉ ଗୋଟେ କିଷାନ ମଧ୍ୟ ଦେବାର ବ୍ୟବସ୍ଥା ହେଇଥିଲି, କିନ୍ତୁ ଇଚ୍ଛା ଅଛି ଆପଣଙ୍କ ସେବା କରିବା ପାଇଁ, କିନ୍ତୁ ଗରିବ ପୁଅଟିଏ ଅଧିକ କିଛି ସେବା କରିବା ପାଇଁ ମୋ ପାଖରେ ନା ଅଛି ଟଙ୍କା, ନା ଅଛି ମୋ ପାଖରେ ଶକ୍ତି, ନା ଅଛି ମୋ ପାଖରେ ବଳ। ମୁଁ ଯେ ବଡ଼ ବଡ଼ ନେତାମାନଙ୍କ ପାଖରେ ପଢ଼ି ବଡ଼ ବଡ଼ ଗାଡ଼ି ପ୍ରଚାର କରିବା, ଆପଣମାନେ ୟୁ ଆର୍ ଦ ଷ୍ଟାର୍ କମ୍ପେନର୍ ଅଫ୍ ମାଇ ଇଲେକ୍ସନ୍। ମୋର ନିର୍ବାଚନରେ ଯଦି କୌଣସି ପ୍ରଚାରକ ଅଛନ୍ତି ହେଲେ, ତାହେଲେ କେବଳ ସାଧାରଣ ଜନତା, ଆମର ହକର ଭାଇମାନେ, ଆପଣମାନେ ଯେଉଁ ସ୍ଥାନରେ ଯିବେ, ପୁରୀ ଚିହ୍ନ ସେଇଠିକୁ ଯିବ, ଆମ ବର୍ତ୍ତମାନ ସେଇଠିକୁ ଯିବ, ଆଉ ବାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ। ପୁଣି ଥରେ ଆପଣମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଆପଣମାନଙ୍କୁ ଦେଉଛି, ଆପଣଙ୍କ ସମସ୍ୟା ଉପସ୍ଥାପନ କରନ୍ତୁ, ଆମେ ଏହି ସମସ୍ୟାକୁ ପ୍ରଶ୍ନ ସୃଷ୍ଟି କରିବୁ, ପ୍ରଶ୍ନବାଜି କରିବୁ, ଆପଣମାନଙ୍କର ଆଶୀର୍ବାଦ ପରମେଶ୍ୱରଙ୍କର ଆଉ ଅନୁଗ୍ରହ ଯଦି ରହିଛି ବୋଲେ ବିଧାନସଭାକୁ ଯିବୁ, ଆପଣଙ୍କ ପାଇଁ ଆମେ ଲଢ଼ିବୁ, ଆପଣଙ୍କ ପାଇଁ ଅନେକ ଯୋଜନା କରିବୁ। ଏତିକି କହି ମୋର ଛୋଟ ବ୍ୟକ୍ତିଗତ ମାତ୍ର କରିଛି, ଧନ୍ୟବାଦ।